ମୋ ମାମା ଆଜି ଆସୁ ଆସୁ କେସ୍ କରିଦେଇଛି। ପାହାଚରେ ଆସୁ ଆସୁ ଗଳି ପଡିଲା। ତାର ଭାଗ୍ୟଟା ଭଲ ଥିଲା, ନହେଲେ 22 ପାହାଚରେ ଗଳିଲା ପରିକା ସିଧା 3 ମହଲାରୁ ଗଡିକି ତଳେ ପଡିଥାନ୍ତା। ଏଇଟା ଅଲଗା କଥା କି ତା ପଛରେ ମୁଁ ଥିଲି, ତ ମୋର ବି ଅବସ୍ଥା ସେଇଆ ହେଇଥାନ୍ତା। ଆଜି ଆଇଛି ମୋ ପାଇଁ ଦ୍ୱିତୀୟା ଭାର, ସିଏ ବି ଦ୍ୱିତୀୟା ଓଷା ଦିନ। ଆଉ ଯେତିକି ଆଇଛି କଣ କହିବି, ମୋର ମାସେ ଯାଏ ପରିବା କିଣିବା ଦରକାର ନାହିଁ। ଆଉ ମୋ ପରିକା ବେପାରୀକୁ ରେଟ୍ ପଚାରି ପଚାରି ସମସ୍ତେ ବହେ ହସିଲେଣି। ତମର ତମର ବେଦନା 80 ଟଙ୍କା, 200 ଗଲା। ତମେ ବେପାର ବେପାର ଖରାପ କରିଦେବ। ବେପାର ସରିଲା ପରେ ଆମେ ମା ଝିଅ ଟିକେ ଦୁଃଖ ସୁଖ ହେଲୁ। ଆଉ ରାତିରେ ଆମେ ତିଆରି କଲୁ କଖାରୁ ଫୁଲ ପିଠଉ। ସେଇଟା ବି ମୋ ମାମା ଆଣିଥିଲା ଯେ ସେଦୁଅ ବି ବନେଇକି ଘରୁ ନେଇଯାଇଥିଲା। ତା ସହିତ ମୋ ପାଇଁ ଫାର୍ଷ୍ଟ ଟାଇମ କଖାରୁ ପତ୍ରର ପିଠଉ ବନଉଛି। ମୁଁ ତ ଜମା ବି ଖାଇବିନି। ନନା ଆଉ ବୋଉ ବି ଆସିଛନ୍ତି ରୁମକୁ, ତ ସମସ୍ତେ ମିଶିକି ଖାଇଲୁ। ଆଉ ମୋ କଥା କଣ ଶୁଣିବ, ମତେ ପତ୍ର ପିଠଉ ସହିତ ମାମା ବସେଇଦେଲା ବାବାଙ୍କ ପାଖରେ। ଖାଇବିନି, ଏବେ କୁଆଡୁ ଯିବି? ଏଇଟା ଅଲଗା କଥା କି ମସ୍ତ ଲାଗୁଥିଲା। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହବ ଆଉ କେବେ ମୋର ଇଚ୍ଛା ହେଲେ ଭିଡିଓ ବନେଇବାକୁ। ମୁଁ ତ ଆଜିକାଲି ଭାରି ଅଳସୁଆ, ଶୋଇପଡୁଛି।